ଆଜିର ସମୟରେ କ୍ରିକେଟ କହିଲେ ବୋଲର ଅପେକ୍ଷା ବ୍ୟାଟ୍ସମ୍ୟାନଙ୍କୁ ଅଧିକ ମହତ୍ତ୍ୱ ଦିଆଯାଉଛି। ୟା ପଛରେ କାରଣ ହେଲା କ୍ରିକେଟ ଜଗତର ନୂଆ ନିୟମ ବ୍ୟାଟ୍ସମ୍ୟାନମାନଙ୍କୁ ବେଶୀ ଲାଭ ଦେଉଛି। ଏମିତି ନୁହେଁ ଯେ ବିଶ୍ୱ କ୍ରିକେଟରେ ବ୍ୟାଟ୍ସମ୍ୟାନଙ୍କ ଦବଦବା ଏବେ ନୂଆ ଦେଖାଯାଉଛି। ଯଦି ଆମେ 25 ବର୍ଷ ପୂର୍ବକୁ ଯିବା, ସେତେବେଳେ ବି ବହୁତ ବ୍ୟାଟ୍ସମ୍ୟାନଙ୍କ ନାଁ ଚାରିଆଡ଼େ ଗୁଞ୍ଜି ଉଠୁଥିଲା, ଯେମିତିକି ବ୍ରିୟାନ ଲାରା, ସଚିନ ତେନ୍ଦୁଲକର, ମହମ୍ମଦ ଅଜାରୁଦ୍ଦିନ ଏବଂ ସନତ ଜୟସୂର୍ଯ୍ୟ। ଏମାନଙ୍କ ମଧ୍ୟରୁ ଯେତେବେଳେ ଭାରତ ସହିତ ଅଲଗା ଦେଶର ମ୍ୟାଚ୍ ହୁଏ, ସେତେବେଳେ ସବୁଠୁ ଭୟଙ୍କର ଖିଲାଡ଼ି ଥିଲେ ସନତ ଜୟସୂର୍ଯ୍ୟ। 1997-98 ଭାରତ ଟେଷ୍ଟ ମ୍ୟାଚ୍ ସିରିଜ ଖେଳିବାକୁ ଶ୍ରୀଲଙ୍କା ଯାଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସନତ ଏବଂ ରୋଶନ ମହାନମା ଭଲ ଖେଳ ପ୍ରଦର୍ଶନ କରି ସ୍କୋର ବୋର୍ଡରେ 952 ରନ୍ ସ୍କୋର କରିଥିଲେ। ଭାରତର ଖରାପ ଖେଳ ଯୋଗୁଁ ଭାରତ ଦଳରେ ବହୁତ ସାରା ଅଦଳା ବଦଳି ହେଲା। ବଦଳାବଦଳି ଯୋଗୁଁ 9 ଅଗଷ୍ଟ 1997 ଓଡ଼ିଶାର ଜଣେ ଖେଳାଳି ଭାରତ ଟିମ୍ରେ ପାଦ ରଖିଲେ। ଯେତେବେଳେ ଶ୍ରୀଲଙ୍କାର ସ୍କୋର ପ୍ରଥମ ଇନିଂସରେ 53 ରନ୍ ଥିଲା, ଓଡ଼ିଶାର ଏହି ୟୁବା ଖେଳାଳି ସନତ ଜୟସୂର୍ଯ୍ୟଙ୍କୁ ବୋଲିଂ କରିଥିଲେ, କିନ୍ତୁ ବଲ୍ଟି ସୁଇଙ୍ଗ ହେଇକି ସନତ ଜୟସୂର୍ଯ୍ୟଙ୍କ ବ୍ୟାଟ୍ର ଏଜ୍ ଲାଗିକି ସଚିନଙ୍କ ପାଖକୁ ଗଲା, ଯିଏକି ସ୍ଲିପ୍ରେ ଛିଡ଼ା ହେଇଥିଲେ। ଏହି ରୂପରେ ତାଙ୍କୁ ପ୍ରଥମ ଟେଷ୍ଟ ୱିକେଟ୍ ମିଳିଥିଲା। ପ୍ରଥମ ୱିକେଟ୍ ମିଳିଲା ପରେ ସେ ଅଡ଼କି ନଥିଲେ। ସେ ମ୍ୟାଚ୍ରେ 74 ରନ୍ ଦେଇକି 4ଟା ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ, ଯେଉଁଥିରେ ରୋଶନ ମହାନମା ଏବଂ ଅରବିନ୍ଦ ଡି ସିଲ୍ଭାଙ୍କ ୱିକେଟ୍ ବି ସାମିଲ ଥିଲା। ପ୍ରଥମ ଟେଷ୍ଟରେ ସମସ୍ତଙ୍କୁ ଆଚମ୍ବିତ କରିଥିବା ସେ ଓଡ଼ିଆ ଖେଳାଳିଙ୍କ ନାମ ଥିଲା ଦେବାଶିଷ ମହାନ୍ତି। ସେହି ଦେବାଶିଷ ମହାନ୍ତି ଯିଏ ଆମ ରାଜ୍ୟରେ କ୍ରିକେଟର ଦୀପ ଜଳାଇଥିଲେ। ଆଜିର ଏହି କାହାଣୀରେ ଆମେ ଓଡ଼ିଶାକୁ ଗର୍ବିତ କରିଥିବା ଏହି ଖେଳାଳିଙ୍କ ବିଷୟରେ କିଛି ଜାଣିବା। ଦେବାଶିଷ ମହାନ୍ତି ଭାରତ କ୍ରିକେଟର ଗୋଟିଏ ଏମିତିଆ ଖେଳାଳି ଥିଲେ ଯାହା ଯୋଗୁଁ ଆମ ରାଜ୍ୟକୁ ଗୋଟିଏ ନୂଆ ଦିଶା ମିଳିଥିଲା। ତାଙ୍କ ଜନ୍ମ 1976 ଭୁବନେଶ୍ୱରର ଗୋଟିଏ ମଧ୍ୟମ ବର୍ଗ ପରିବାରରେ ହେଇଥିଲା। ସବୁ ବାପାଙ୍କ ପରି ତାଙ୍କ ବାପା ବି ଚାହୁଁଥିଲେ ଯେ ଦେବାଶିଷ ମହାନ୍ତି ପାଠ ପଢି ଜୀବନରେ କିଛି ବଡ଼ କରନ୍ତୁ। ପାଠରେ ଆଗ୍ରେସ ଥିବା ଦେବାଶିଷ ମହାନ୍ତି କୁହନ୍ତି ଯେବେଠୁ ସେ କପିଲ ଦେବଙ୍କୁ ୱାର୍ଲ୍ଡ କପ୍ ଟ୍ରଫି ନବାର ଦେଖିଥିଲେ, ତା ପରଠୁ ସେ ନିଶ୍ଚିତ କରିଥିଲେ ଯେ ସେ ଦିନେ ନା ଦିନେ ଭାରତ ଟିମ୍ରେ କ୍ରିକେଟ୍ ଖେଳିବେ। ବର୍ଷ ପରେ ବର୍ଷ ବିତିବା ସହ ତାଙ୍କର ଭାରତ ଟିମ୍ରେ ଖେଳିବାର ଇଚ୍ଛା ଆହୁରି ଦୃଢ଼ ହୋଇଥିଲା। ଦୃଢ଼ ଇଚ୍ଛା ଯୋଗୁଁ ସେ ଶହୀଦ ସ୍ପୋର୍ଟିଂ କ୍ଲବ ଜଏନ୍ କରିଥିଲେ। ଆରମ୍ଭରୁ ତାଙ୍କର ଇଚ୍ଛା ଥିଲା ବ୍ୟାଟ୍ସମ୍ୟାନ ହେବାର, କିନ୍ତୁ କିଛି ଦିନ ଗଲା ପରେ ସେ ନିଜ ବୋଲିଂ ସ୍କିଲ୍ରେ କାମ କରୁଥିଲେ। ଦେବାଶିଷ ସବୁଦିନ ପ୍ରାକ୍ଟିସ୍ କରିବା ପାଇଁ 8 କିଲୋମିଟର ସାଇକ୍ଲିଂ କରି ସ୍ପୋର୍ଟସ୍ କ୍ଲବ ଯାଉଥିଲେ। ଦେବାଶିଷ ମହାନ୍ତିଙ୍କ ଦୃଢ଼ ପରିଶ୍ରମ ପରେ ବି ତାଙ୍କୁ ଜିଲ୍ଲା ସ୍ତରରେ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିନଥିଲା। ଦେବାଶିଷ କିନ୍ତୁ ହାର ମାନିବା ପାଇଁ ରାଜି ନଥିଲେ। ସେ ତାପରେ 6ରୁ 7 ଘଣ୍ଟା ପରିଶ୍ରମ କରିବା ଆରମ୍ଭ କରିଦେଲେ। ସ୍ପୋର୍ଟସ୍ କ୍ଲବର ଏମିତି କୌଣସି କାନ୍ଥ ନଥିଲା ଯେଉଁଠି ଦେବାଶିଷ ମହାନ୍ତିଙ୍କ ବଲ୍ର ଚିହ୍ନ ନଥିଲା। ତାଙ୍କର ଖେଳ ପ୍ରତି ଏହି ସମର୍ପଣକୁ ଦେଖିକି ଅନ୍ୟ ଲୋକମାନେ ତାଙ୍କୁ ପାଗଳ କହୁଥିଲେ। 1994 ପରେ ତାଙ୍କର ଖେଳର ପ୍ରଦର୍ଶନ ଏତେ ଭଲ ହେଲା ଯେ ତାଙ୍କୁ 1996 ରଞ୍ଜୀ ଟ୍ରଫିରେ ଖେଳିବାକୁ ସୁଯୋଗ ମିଳିଲା। ଦେବାଶିଷ ତାଙ୍କର ପ୍ରଥମ ମ୍ୟାଚ୍ରେ ବଙ୍ଗଳା ବିପକ୍ଷରେ 9 ୱିକେଟ୍ ନେଇକି ସମସ୍ତଙ୍କୁ ତାଙ୍କର ଯୋଗ୍ୟତାର ନମୁନା ଦେଖାଇଥିଲେ। ଏହି ମ୍ୟାଚ୍ ପରେ ତାଙ୍କ ଚର୍ଚ୍ଚା ଭାରତର ସବୁ ଜାଗାରେ ଆରମ୍ଭ ହେବାକୁ ଲାଗିଲା। ତାପରେ ତାଙ୍କୁ ଦିଲୀପ ଟ୍ରଫି ଏବଂ ଇଣ୍ଡିଆ ଏ ଟିମ୍ରେ ଖେଳିବା ପାଇଁ ସୁଯୋଗ ମିଳିଲା। 2 ବର୍ଷ ଭିତରେ ଜଣେ କ୍ଲବ ଖେଳାଳିରୁ ସେ ଇଣ୍ଡିଆ ଏ ଟିମ୍ର ପ୍ଲେୟାର ହେଇଗଲେ। ଦେବାଶିଷଙ୍କର ବୋଲିଂ ସେ ସମୟରେ ସବୁ ଫାଷ୍ଟ ବୋଲର ମାନଙ୍କଠୁ ଟିକେ ଅଲଗା ଆଉ ନିଆରା ଥିଲା। ସେଥିପାଇଁ 1997 ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। ତାପରେ ସେ ୱାନ୍ଡେରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସମୟ ଥିଲା 1997, ସାହାରା କପ୍ ସାମ୍ନାରେ ଥିଲା ଭାରତର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଏତେ ବଡ଼ ମ୍ୟାଚ୍ରେ ୱାନ୍ଡେ ଡେବ୍ୟୁ କରିଥିଲେ ଦେବାଶିଷ ମହାନ୍ତି। ଟେଷ୍ଟ ମ୍ୟାଚ୍ ପରି ୱାନ୍ଡେରେ ବି ସେ ପ୍ରଥମ ୱିକେଟ୍ ବାମ ହାତି ବ୍ୟାଟ୍ସମ୍ୟାନର ନେଇଥିଲେ। ବ୍ୟାଟ୍ସମ୍ୟାନଙ୍କ ନାମ ଥିଲା ଶାହିଦ ଅନ୍ୱର, ଯାହାକୁ ପାକିସ୍ତାନର ସଚିନ ତେନ୍ଦୁଲକର କହୁଥିଲେ। ସେହି ସିରିଜରେ ଦେବାଶିଷ ମହାନ୍ତି ଶାହିଦ ଅନ୍ୱରକୁ ଗୋଟେ ନୁହେଁ, 2 ଥର ନୁହେଁ, 3 ଥର ଆଉଟ୍ କରିଥିଲେ। ଗୋଟେ ଇଣ୍ଟରଭ୍ୟୁରେ ସଚିନ ଦେବାଶିଷ ମହାନ୍ତିଙ୍କୁ ମନେ ପକାଇ କହିଥିଲେ,
ଲଞ୍ଚ ଟାଇମ୍ରେ ସୟିଦ ଅନୱର ତାଙ୍କ ଡ୍ରେସିଂ ରୁମ୍କୁ ଆସି ଦେବାଶିଷ ମହାନ୍ତିଙ୍କ ସ୍ୱିଂ ବୋଲିଂକୁ ତାରିଫ କରିଥିଲେ। ତାଙ୍କ ଆକ୍ସନ୍ ଆଉ ତାଙ୍କ ବୋଲିଂରୁ କିଛି ବୁଝିପାରୁନି କେମିତି ଖେଳିବେ ବୋଲି ସେ ସଚିନଙ୍କୁ କହିଥିଲେ। ସେହି ସିରିଜ୍ରେ ସେ 8ଟି ୱିକେଟ୍ ନେଇଥିଲେ। ଏତେ ଭଲ ଡେବ୍ୟୁ ପରେ ତାଙ୍କ ଆଗାମୀ ବର୍ଷ ଖେଳର ପ୍ରଦର୍ଶନ ବହୁତ ସାଧାରଣ ଗଲା। ତାଙ୍କ ସାଧାରଣ ପ୍ରଦର୍ଶନ ଯୋଗୁଁ ସମସ୍ତଙ୍କୁ ଲାଗୁଥିଲା ଯେ 1999 ୱାର୍ଲଡ କପ୍ ଖେଳିବେନି, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ୱାର୍ଲଡ କପ୍ ଟିମ୍ରେ ନିଆଗଲା। ୱାର୍ଲଡ କପ୍ରେ ସୁଯୋଗ ମିଳିଲା ପରେ ଦେବାଶିଷ ମହାନ୍ତି କାହାକୁ ନିରାଶ କରିନଥିଲେ। ସେ ବିଶ୍ୱକପ୍ରେ 10ଟା ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରୁଥିବାରୁ ଭାରତ ବିଶ୍ୱକପ୍ରେ ସୁପର ସିକ୍ସକୁ ପହଞ୍ଚିଲା। ଦେବାଶିଷ ମହାନ୍ତି ଏହି ବିଶ୍ୱକପ୍ରେ କେନିଆ ବିରୁଦ୍ଧରେ 56 ରନ୍ ଦେଇକି 4ଟା ୱିକେଟ୍ ନେଇଥିଲେ। ଦେବାଶିଷ ମହାନ୍ତି 1999 ବିଶ୍ୱକପ୍ରେ ଗୋଟେ ଖୋଜ ଥିଲେ। ତାଙ୍କର ନିଆରା ବୋଲିଂ ଆକ୍ସନ୍ 1999 ବିଶ୍ୱକପ୍ର ଅଫିସିଆଲ ଲୋଗୋ ହୋଇଗଲା। 1999 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ମଧ୍ୟ ତାଙ୍କୁ ଭାରତ ଟିମ୍ରେ ବେଶୀ ସୁଯୋଗ ମିଳିନଥିଲା। ସମୟ ଥିଲା 2001। ଦେବାଶିଷ ମହାନ୍ତି ଗୋଟେ ନୂଆ ରେକର୍ଡ କରିଲେ। ଅଗରତାଲାରେ ଇଷ୍ଟ ଜୋନ୍ ତରଫରୁ ଦେବାଶିଷ ମହାନ୍ତି ସାଉଥ ଜୋନ୍ର ସମସ୍ତ 10 ୱିକେଟ୍ ନେଇଥିଲେ। ଦେବାଶିଷ ମହାନ୍ତି ଘରେଲୁ କ୍ରିକେଟରେ ସେହି କୀର୍ତ୍ତିନାମ କରିଥିଲେ ଯେଉଁଟା ଅନିଲ କୁମ୍ବଲେ ରାଷ୍ଟ୍ରୀୟ ସ୍ତରରେ କରିଥିଲେ। ସେହି ମ୍ୟାଚ୍ରେ ସାଉଥ ଜୋନ୍ ତରଫରୁ ଲକ୍ଷ୍ମଣ ଏବଂ ଡ୍ରାଭିଡ୍ ବି ଖେଳୁଥିଲେ। ଗୋଟେ ଫାଷ୍ଟ ବୋଲର ସମସ୍ତ 10 ୱିକେଟ୍ ନେବା କିଛି ଛୋଟ ନୁହେଁ। ସବୁ ନ୍ୟୁଜ୍ ପେପରରେ ତାଙ୍କ ନାଁ ଚର୍ଚ୍ଚାକୁ ଆସିଲା। ଏତେ ଭଲ ପ୍ରଦର୍ଶନ କରିଲା ପରେ ମଧ୍ୟ ଦେବାଶିଷ ମହାନ୍ତିଙ୍କୁ ମୋଟରୁ 4ଟା ୱାନ୍ଡେ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଲା। ଗୋଟେ ତରଫରେ ଅଜିତ ଅଗରକରଙ୍କୁ ବାରମ୍ବାର ଚାନ୍ସ ମିଳୁଥିଲା, କିନ୍ତୁ ଦେବାଶିଷ ମହାନ୍ତିଙ୍କୁ ଭାରତ ଟିମ୍ରେ ଖେଳିବାକୁ ଆଉ ସୁଯୋଗ ମିଳିଲାନି। ଦେବାଶିଷ ମହାନ୍ତି ଓଡ଼ିଶାର ମହେନ୍ଦ୍ର ସିଂ ଧୋନି ଭଳି ଥିଲେ। ଗୋଟେ କ୍ଲବ ଖେଳାଳିରୁ ବିଶ୍ୱକପ୍ର ଲୋଗୋ ହୋଇଥିବାର ଏହି ବାସ୍ତବ କାହାଣୀ ନୂଆ ଖେଳାଳିମାନଙ୍କୁ ପ୍ରେରିତ କରିଆସୁଛି। ଦେବାଶିଷ ମହାନ୍ତିଙ୍କୁ ଭାରତ ଟିମ୍ରେ ସୁଯୋଗ ନ ମିଳିଲା ପରେ ବି ସେ ଘରେଲୁ କ୍ରିକେଟ୍ ଖେଳି ଚାଲିଲେ। ଦେବାଶିଷ ମହାନ୍ତି 117 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 21.5 ଆଭରେଜ୍ରେ 417 ୱିକେଟ୍ ନେଲେ। 45 ୱାନ୍ଡେ ମ୍ୟାଚ୍ରେ 29.15 ଆଭରେଜ୍ରେ 57 ୱିକେଟ୍ ନେଲେ। ତାଙ୍କର ଫାର୍ଷ୍ଟ କ୍ଲାସ୍ ପ୍ରଦର୍ଶନର ରେକର୍ଡ କହୁଛି ଯେ ଯଦି ତାଙ୍କୁ ଆହୁରି ସୁଯୋଗ ମିଳିଥାନ୍ତା ସେ ଭାରତ ପାଇଁ ଆହୁରି କିଛି ରେକର୍ଡ କରିପାରିଥାନ୍ତେ। ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ମୋ ଭାଗ୍ୟରେ ଭାରତ ପାଇଁ ଏତିକି କ୍ରିକେଟ୍ ଖେଳିବା ଲେଖା ହେଇଥିଲା। ରିଟାୟାରମେଣ୍ଟ ପରେ ବି ଦେବାଶିଷ ମହାନ୍ତି ଓଡ଼ିଶା ରଞ୍ଜି କ୍ରିକେଟ୍ ଟିମ୍ର କୋଚ୍ ହିସାବରେ ନିଯୁକ୍ତି ପାଇଥିଲେ। 7 ବର୍ଷ ପାଇଁ ଓଡ଼ିଶାରେ ରଞ୍ଜି ଟିମ୍ରେ କୋଚ୍ ଭାବେ ସେ କାମ କରିଲେ। ବର୍ତ୍ତମାନ ଦେବାଶିଷ ମହାନ୍ତି ଭାରତର ସିଲେକ୍ସନ୍ କମିଟିର ଜଣେ ସଦସ୍ୟ ଅଟନ୍ତି। ସେ ପ୍ରଥମ ଓଡ଼ିଆ ଯିଏକି ଭାରତ ଟିମ୍ ପାଇଁ ଖେଳିଥିଲେ ଆଉ ଭାରତ ସିଲେକ୍ସନ୍ କମିଟିର ସଦସ୍ୟ ବି ହେଲେ। ଦେବାଶିଷ ମହାନ୍ତିଙ୍କ ଜୀବନ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।